ଯେତେବେଳେ କହିଲୁ ଯେ ଆମେ ଦାବିପତ୍ର ଦେଇଛୁ, ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କଲେ ନାହିଁ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ କଥା ଦେଇଥିଲେ, ଏ 3 ମାସ ଭିତରେ ତୁମର ଦାବିପତ୍ର ଆମେ ଗ୍ରହଣ କରିଛୁ, ତାର ଥଇଥାନ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ସରକାର ଆମ କଥା ବୁଝିଲେ ନାହିଁ, ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଉଜ୍ଜଳା ଦିଦି ମାନେ 30ଟା ଜିଲ୍ଲାରୁ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି ଆମକୁ, ଆମେ ଏଠୁ ଆଜି ଉଠିବାର ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ, ରାଷ୍ଟ୍ରପତିଙ୍କୁ ଦେଇଛୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆଯାଇଛି। ତାପରେ ବି ଆମ କଥାକୁ ସେ ଯେମିତି ଛୋଟ ପିଲାଙ୍କ ଭଳି ଆମକୁ ସେ ସବୁବେଳେ ମିଛ ପ୍ରତିଶ୍ରୁତି ଆମକୁ ବାର ବାର ଦେଲେ। ହଁ, ୱେଟ୍ କରନ୍ତୁ ନା, ଆଉ 3 ମାସ ଯାଉ, କିଛି ହେଇଯିବ, ଇଲେକ୍ସନ ସରିଯାଉଛୁ ନା, ଇଲେକ୍ସନ ସରିଯାଉ, ତାପରେ କିଛି ଆପଣମାନଙ୍କ ବ୍ୟବସ୍ଥା କରାଯିବ, ନିଶ୍ଚିନ୍ତ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏମିତି ବାର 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 ଆମେ ଠକାମିର ଶିକାର ହେଇଛୁ। ଯୋଉ ଆଶା ଅଙ୍ଗନବାଡି ଅଛନ୍ତି, ସେମାନେ ଯେମିତି ଗ୍ରାସ ରୁଟରେ ତାଙ୍କର ଗୋଟେ ମାନ୍ୟତା ଅଛି, ତମର ଉଜ୍ଜଳା ଦିଦି ମାନଙ୍କର ଗୋଟେ ମାନ୍ୟତା ରହିବ। କିନ୍ତୁ ଦୁଃଖ ପରିତାପର ବିଷୟ ଆଜ୍ଞା, ଏ ପର୍ଯ୍ୟନ୍ତ ସରକାର ଉଜ୍ଜଳା ଦିଦିଙ୍କ କଥା କେହି ବୁଝିଲେ ନାହିଁ। ଆମେ ଦୀର୍ଘ କାରଣ ହଉଛି ସାର୍, ଆମେ ହଉଛୁ ଉଜ୍ଜଳା ଦିଦି, ମୁଁ ହଉଛି ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଏଠିକି 6 ବର୍ଷ ହେଇଗଲାଣି ଆମର ଏମିତି ଚାଲିଛି ବାର ବାର। ଏଇଟା କେବଳ ଗୋଟିଏ ଥର ନୁହେଁ, ଏଇ ଭୁବନେଶ୍ୱରକୁ ଆମେ 3 ଥର ଆସିଲୁଣି, 3 ଥର ତ ଆସିଲୁଣି। ପ୍ରତି ଡିଷ୍ଟ୍ରିକ୍ଟରେ 30ଟି ଜିଲ୍ଲାରେ ବି ଦାବିପତ୍ର କଲେକ୍ଟରକୁ ଆମର ଦିଆ ସରିଛି। ପୂର୍ବତନ ରାଜ୍ୟପାଳଙ୍କୁ ବି, ଆମର ଗଣେଶଲାଲ ମହୋଦୟ ଯୋଉ ଥିଲେ ତାଙ୍କୁ ବି ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ, ରାଷ୍ଟ୍ରପତିଙ୍କୁ ବି ଦେଇଛୁ। ପ୍ରତି ଡିଷ୍ଟ୍ରିକ୍ଟରେ ସବୁ ହିଁ ସମସ୍ତଙ୍କୁ ଆମର ଦାବିପତ୍ର ଦିଆ ସରିଛି। ତାପରେ ବି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ରାଷ୍ଟ୍ରପତି ହୁଅନ୍ତୁ, ବାର ବାର ଆମକୁ ଗୋଟିଏ କଥା, ଯେମିତି ଛୋଟ ପିଲାକୁ ବଣ୍ଡାଯାଏ ନା, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଆଗକୁ ଇଲେକ୍ସନ ଆସୁଛି। ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଭେଟ କରିଥିଲୁ ମୋହନ କୁମାର ମାଝୀଙ୍କୁ, କିନ୍ତୁ ସେ ବି ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଇଲେକ୍ସନ ଆଗକୁ ଅଛି, ଇଲେକ୍ସନ ସରିଯାଉ, ତାପରେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ତ ଯେତେବେଳେ ସେ ଆମ କଥା କିଛି ବି ନ ଶୁଣିଲେ, ଆମେ ବାଧ୍ୟ ହୋଇ ଉଜ୍ଜଳା ଦିଦିମାନେ ଆସି ଏଇ ରାଜରାସ୍ତାରେ ଏବେ ବସିଛୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଇ ଗଣଧାରଣା ଚାଲୁ ରହିବ, ଯେପର୍ଯ୍ୟନ୍ତ ଆମ କଥା ସେ ନ ଶୁଣିଛନ୍ତି। ଆପଣଙ୍କର ପ୍ରତିଶ୍ରୁତି କଣ କଣ ରହିଛି? 3ଟି ପ୍ରତିଶ୍ରୁତି ରହିଛି, ଅଧିକ କିଛି ଆମେ ମାଗିନୁ। ଯେତେବେଳେ ନିଯୁକ୍ତି ଦେଲା ଟାଇମରେ ଆମକୁ ଯେତେବେଳେ ସେ କହିଥିଲେ କି ଉଜ୍ଜଳା ଦିଦିମାନଙ୍କୁ ମାନ୍ୟତା, ଆମକୁ ପ୍ରଥମ ହଉଛି ଉଜ୍ଜଳା ଦିଦିମାନଙ୍କୁ ମାନ୍ୟତା ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ ଆମକୁ ସାମିଲ କରାଯାଉ, ମାସିକ ପାରିଶ୍ରମିକ ବି ଦିଆଯାଉ, ସାମାଜିକ ସୁରକ୍ଷା ଦିଆଯାଉ। ବାସ୍, ଏଇ 3ଟି ହିଁ ଆମର ରହିଛି ଦାବି। ସରକାର ଯଦି ନ ଶୁଣିଲେ ଆପଣଙ୍କ ଦାବି? ସରକାର ଯଦି ନ ଶୁଣିବେ, ଏଠି ୟା ପୂର୍ବରୁ ତ ଆମେ ବହୁତ ଥର ଏମିତି ରାଜରାସ୍ତାକୁ ଆସିଛୁ, ସେ ଆମକୁ ବାର ବାର ମିଛ ପ୍ରତିଶ୍ରୁତି ଦେଇଛନ୍ତି। ମିଛ ପ୍ରତିଶ୍ରୁତି ଦବାରୁ ହିଁ ତ ଆଜି ଆସି ଆମେ ଏଠି ଅଛୁ ନା। ତ ଯଦି ନ ଶୁଣନ୍ତି, ଏଇଠି ଏଇ ଜାଗାରେ ଆମ ସମସ୍ତ ଉଜ୍ଜଳା ଦିଦି ଏମିତି ପଡି ରହିବୁ, ଯେପର୍ଯ୍ୟନ୍ତ ଆସି ଆମ ସମସ୍ୟାର ସେ ସମାଧାନ ନ କରିଛନ୍ତି। ଯଦି ଆମ ଉଜ୍ଜଳା ଦିଦି ମାନଙ୍କର କିଛି ବି ହେଇଯାଏ, ତାହେଲେ ଆମର ପ୍ରଧାନମନ୍ତ୍ରୀ ହିଁ ଦାୟୀ ରହିବେ, ଏଥିରେ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ। ଭାଇ, ଟିକେ ରୁହ। ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଆଉ ଜଣେ ଉଜ୍ଜଳା ଦିଦି ବି। ଆମେ ଯୋଉ ଆଜି ଏଇ ରାଜରାସ୍ତାରେ ଆସିଛୁ, ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ଆମେ 3 ଥର ଆସିଲୁଣି। ପ୍ରତି ଡିଷ୍ଟ୍ରିକ୍ଟରେ ଆମର କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ଆମର ପୂର୍ବତନ ଯୋଉ ଥିଲେ ଆମର ରାଜ୍ୟପାଳ ତାଙ୍କୁ ବି ଦାବିପତ୍ର ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ, ରାଷ୍ଟ୍ରପତିଙ୍କୁ ଦେଇଛୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆଯାଇଛି। ତାପରେ ବି ଆମ କଥାକୁ ସେ ଯେମିତି ଛୋଟ ପିଲାଙ୍କ ଭଳି ଆମକୁ ସେ ସବୁବେଳେ ମିଛ ପ୍ରତିଶ୍ରୁତି ଆମକୁ ବାର ବାର ଦେଲେ। ହଁ, ୱେଟ୍ କରନ୍ତୁ ନା, ଆଉ 3 ମାସ ଯାଉ, କିଛି ହେଇଯିବ, ଇଲେକ୍ସନ ସରିଯାଉଛୁ ନା, ଇଲେକ୍ସନ ସରିଯାଉ, ତାପରେ କିଛି ଆପଣମାନଙ୍କ ବ୍ୟବସ୍ଥା କରାଯିବ, ନିଶ୍ଚିନ୍ତ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏମିତି ବାର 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 ଆମେ ଠକାମିର ଶିକାର ହେଇଛୁ। ତାପରେ ଆମେ ଆଜି ଆସି ଏଠି ପୁଣି ରାଜରାସ୍ତାରେ ଅଛୁ। ଯେ ପର୍ଯ୍ୟନ୍ତ ଆମର 3ଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ପଡି ରହିବୁ। ଆମ ଉଜ୍ଜଳା ଦିଦି ମାନଙ୍କର ଆଖିରୁ ଯୋଉ ଲୁହଟା ଏବେ ବହୁଛି, ଯେ ପର୍ଯ୍ୟନ୍ତ ଆମର ଆଖିରୁ ଲୁହ ନ ପୋଛିଛନ୍ତି, ଆସିକି ଆମ ପ୍ରତିଶ୍ରୁତି ପୁରା ନ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏଠି ରାଲି ରହିବୁ। ପୁରୁଣା ସରକାର କଥା ଛାଡି ଦିଅନ୍ତୁ, ନୂଆ ସରକାର ପ୍ରତିଶ୍ରୁତି ଦେଲା ପରେ ଆପଣ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଆପଣ କଣ ଦେଖୁଛନ୍ତି? କଣ ପାଇଁ କରୁନାହାନ୍ତି? ଆପଣଙ୍କ କଥା ବୁଝୁନାହାନ୍ତି? କଣ ପାଇଁ ପୂରଣ କରୁନାହାନ୍ତି, ସେଟା ତ ହୁଏତ ଆମେ ଜାଣିପାରୁନୁ। କିନ୍ତୁ ତାଙ୍କର ଯେତେବେଳେ ତାଙ୍କର ଯୋଉ ସ୍କିମଟି ଥିଲା, ଆମର ପ୍ରଧାନମନ୍ତ୍ରୀଙ୍କର ସ୍କିମଟି ଯେତେବେଳେ ଥିଲା, ସେଟା ଆମେ ହିଁ ପୁରା କରିଛୁ। ଆମ ପାଇଁ ସେ ଆଜି ବାହାବା ହିଁ ନଉଛନ୍ତି। ଆମର ଯୋଉ ଥିଲେ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଯୋଉ ଉଜ୍ଜଳା ମ୍ୟାନ ବୋଲି ଯୋଉ ଆଖ୍ୟା ତାଙ୍କୁ ମିଳିଛି, ସେଟା କେବଳ ଆମ ଉଜ୍ଜଳା ଦିଦି ମାନଙ୍କ ପାଇଁ। ତ ସେ ଏବେ କଣ ପାଇଁ ଆମ କଥା ଶୁଣୁନାହାନ୍ତି? ଯେମିତିକି ଆମକୁ ତାଙ୍କର ଯେମିତି ଆମେ ଥିଲୁ ଗୋଟେ ତାଙ୍କ କାର୍ଯ୍ୟରେ, ଯେମିତି ଆମକୁ ସେ ଗୋଟେ ଲେବର ଭଳିଆ ବଳ ରଖିଦେଇଥିଲେ ଯେ ହଁ, କିଛି ଦିନ ଖଟେଇ ଦବୁ, ବାହାର କରିଦବୁ। କିନ୍ତୁ ତାଙ୍କର ସେଇଟା ଗୋଟେ ଭୁଲ ଧାରଣା। ଆମେ ଉଜ୍ଜଳା ଦିଦି ଏବେ ବି ଅବଳା ନୁହଁ, ଆମେ କର୍ମ କରିଛୁ, ଆମକୁ ପ୍ରାପ୍ୟ ମିଳୁ। ଆମେ ଏଠି ଭିକ ମାଗୁନୁ ଆସିକି, ଆମ ପ୍ରାପ୍ୟ ଆମକୁ ମିଳୁ। ବାସ୍। ଆପଣ ଯାହା ନାଁ କହିଲେ, ସେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଁ, ଉଜ୍ଜଳା ଚାକର। ହଁ। କଣ ତାଙ୍କୁ ଜଣେଇବାକୁ ଚାହିଁବେ? ବାର ବାର। ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବାର ବାର ଜଣେଇଛୁ। ବହୁତ ବହୁତ ଯୋଉ ଜାଗାକୁ ବି ସେ ଯାଇଛନ୍ତି, ଯୋଉ ଡିଷ୍ଟ୍ରିକ୍ଟ ବି ଯାଇଛନ୍ତି, ସେଠିକାର ଉଜ୍ଜଳା ଦିଦି ମାନେ ତାଙ୍କୁ ଯାଇକିନା ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ଆମ କଥା ଟିକେ ଶୁଣନ୍ତୁ, ଆପଣଙ୍କ ପାଇଁ ଆମେ ଏତେ କିଛି କଲୁ, ଆମେ କଣ କିଛି ନୁହେଁ ନା? ଦେଖିବା। ବାସ୍, ଦେଖି ଦେଖି ଆଜି ଆମେ 6 ବର୍ଷ ଅପେକ୍ଷା କରିନେଲୁ। 6 ବର୍ଷ ପରେ ହିଁ ଆଜି ଆସି ଆମେ ରାଜରାସ୍ତାରେ। ରାଜ୍ୟରେ ସରକାର, ସେଣ୍ଟରରେ ଡବଲ ଇଞ୍ଜିନ ସରକାର କହୁଛନ୍ତି, ଫିର ବି କିଛି ଶୁଣୁନାହାନ୍ତି ଆପଣଙ୍କ କଥା। ଶୁଣିବେ ବୋଲି ପ୍ରତିଶ୍ରୁତି ତ ଦେଇଛନ୍ତି। ବାସ୍, ଅପେକ୍ଷାରେ ଅଛୁ। ଯଦି ସେ ଆଜି ବି ଅପେକ୍ଷାରେ ଅଛୁ, ଯଦି ଶୁଣିଲେ ତ ଭଲ କଥା, ନହେଲେ ଏମିତି ଏଇଠି ଏଇ ଜାଗାରେ ଆମ ଉଜ୍ଜଳ ଦିଦି ମାନେ ଏମିତି ପଡି ରହିବୁ। ଆଉ ଆମର ଯାହା ବି ହାନି ଲାଭ ହବ, ଏଥିରେ ପ୍ରଧାନମନ୍ତ୍ରୀ ହିଁ ଦାୟୀ ରହିବେ। ଧନ୍ୟବାଦ। ବାସ୍। ତାଙ୍କର ଆଜ୍ଞା ଆଖିରୁ ଲୁହ ପୋଛିବା ପାଇଁ, ତାକୁ କାମକୁ ସକ୍ସେସ କରିବା ପାଇଁ ଆଜି ଘର ଘରକା ବୁଲି ଉଜ୍ଜଳା ଦିଦି ମାନେ ଆଜ୍ଞା କାମ କରିଛନ୍ତି। ତାଙ୍କ ପାଖରେ ଏବେ ଟଙ୍କାଟେ ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି। ତେଣୁ ଆଜି ଆମେ ରାଜରାସ୍ତାରେ। ତେଣୁ ସରକାରଙ୍କର ଯୋଜନାରେ ତାଙ୍କୁ ସାମିଲ କରି ତାଙ୍କୁ ପାରିଶ୍ରମିକ ଦିଆଯାଉ। ଯଦି ସରକାର ଦାବି ନ ଶୁଣନ୍ତି ତାହେଲେ? ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଉଠିବୁନି। ଠିକ ଅଛି, ଧନ୍ୟବାଦ। ଆଜ୍ଞା। ରେଡି ବିକ୍ରମ, ରେଡି ହେଲା ରେ ବିକ୍ରମ, ରେଡି, ଷ୍ଟାର୍ଟ। ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଭାପତି ଅଛି। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ତା 3/1/2025 ତାରିଖ ଆଜି ଧାରଣାରେ ଆମେ ବସିଛୁ। କଣ ସମସ୍ୟା କଣ? ସମସ୍ୟା ହେଲା ଆଜ୍ଞା, 2019 ମସିହାରୁ ଭାରତ ବର୍ଷରେ ଭାରତ ସରକାରଙ୍କର ଯୋଉ ଉଜ୍ଜଳା ଯୋଜନା ଥିଲା ପ୍ରଧାନମନ୍ତ୍ରୀଙ୍କର, ସେ ଉଜ୍ଜଳା ଯୋଜନାରେ ଉଜ୍ଜଳା ଦିଦି ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଟ୍ରେନିଂ ଦିଆଗଲା, ସାର୍ଟିଫିକେଟ ବି ଦିଆଗଲା, I card ବି ଦିଆଗଲା। ସେମାନେ ଘର ଘରକା ବୁଲି ଗରିବ ମା ମାନଙ୍କୁ ଉଜ୍ଜଳା ଗ୍ୟାସ ଯୋଗେଇ ଦେଲେ। ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ପାରିଶ୍ରମିକ ପାଇବ। ଯୋଉ ଆଶା ଅଙ୍ଗନବାଡି ଅଛନ୍ତି, ସେମାନେ ଯେମିତି ଗ୍ରାସ ରୁଟରେ ତାଙ୍କର ଗୋଟେ ମାନ୍ୟତା ଅଛି, ତମର ଉଜ୍ଜଳା ଦିଦି ମାନଙ୍କର ଗୋଟେ ମାନ୍ୟତା ରହିବ। କିନ୍ତୁ ଦୁଃଖ ପରିତାପର ବିଷୟ ଆଜ୍ଞା, ଏ ପର୍ଯ୍ୟନ୍ତ ସରକାର ଉଜ୍ଜଳା ଦିଦିଙ୍କ କଥା କେହି ବୁଝିଲେ ନାହିଁ। ଆମେ ଦୀର୍ଘ 5 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ। ରାଷ୍ଟ୍ରପତିଙ୍କୁ ଦାବିପତ୍ର ଜଣେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ପ୍ରତ୍ୟେକ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଜ୍ଞା ଜଣେଇଛୁ, ରାଜ୍ୟପାଳଙ୍କୁ ଜଣେଇଛୁ। ତେଣୁ ଏଇ 3 ମାସ ପୂର୍ବରୁ ଯେତେବେଳେ କହିଲୁ ଯେ ଆମେ ଦାବିପତ୍ର ଦେଇଛୁ, ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କଲେ ନାହିଁ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ କଥା ଦେଇଥିଲେ, ଏଇ 3 ମାସ ଭିତରେ ତୁମର ଦାବିପତ୍ର ଆମେ ଗ୍ରହଣ କରିଛୁ, ତାର ଥଇଥାନ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ସରକାର ଆମ କଥା ବୁଝିଲେ ନାହିଁ, ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଉଜ୍ଜଳା ଦିଦି ମାନେ 30ଟା ଜିଲ୍ଲାରୁ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି ଆମକୁ, ଆମେ ଏଠୁ ଆଜି ଉଠିବାର ନାହିଁ। କାହାକୁ ଦେଖା କରିଥିଲେ ସରକାର, ନୂଆ ସରକାର କାହାକୁ ଦେଖା କରିଥିଲେ? ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ତାଙ୍କୁ ଦାବିପତ୍ର ବି ଦେଇଥିଲୁ। କଣ ଦାବି ଥିଲା? କଣ ପ୍ରତିଶ୍ରୁତି ଦେଇଥିଲେ ସିଏ? ଦାବି ଦେଇଥିଲୁ ଆଜ୍ଞା, ଆମର ତିନିଟା ଦାବି ଥିଲା ଯେ ଉଜ୍ଜଳା ଦିଦି ମାନଙ୍କୁ ନିଯୁକ୍ତି ସମୟରେ ଯାହା ଯାହା ପ୍ରତିଶ୍ରୁତି ସେ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରାଯାଉ। ଉଜ୍ଜଳା ଦିଦି ମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଉଜ୍ଜଳା ଦିଦି ମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ ପାରିଶ୍ରମିକ ଦିଆଯାଉ। କଣ ପ୍ରତିଶ୍ରୁତି ସବୁ ଦେଇଥିଲେ ସିଏ? ପ୍ରତିଶ୍ରୁତି କହିଲେ, ଠିକ ଅଛି, ତମର ଦାବି ପତ୍ର ମୁଁ ଗ୍ରହଣ କଲି, ତେଣୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତମ ସମସ୍ୟାର ସମାଧାନ କରିବି। ଦାବି କଣ ରହିଛି ଏବେ? ଦାବି ସେଇ ତିନିଟା ଦାବି ଆଜ୍ଞା। ପ୍ରଥମ ଦାବି ଯେ ଉଜ୍ଜଳା ଦିଦି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କୁ ପାରିଶ୍ରମିକ ଦିଆଯାଉ, ତାଙ୍କର ପେନସନ ଲାଗୁ କରାଯାଉ। କେମିତି ବଞ୍ଚିବେ ଉଜ୍ଜଳା ଦିଦି ମାନେ?